नमस्कार ओडिशा सबुठ लोकप्रिय टॉक शो खोला कथा स्वागत करुच्छे सत्यजित मिश्र दर्शक बंधु अपरूप सौंदर्य भरा अविभक्त कोरापुट जिला ढांगड़ीर खोसारे कोरेई फूल झरणार कुलकुल नादरे उभय धांगड़ा और धांगड़ी हाथ धरा धरी होई नाचंती मनरे धनी किंतु प्रकृतरे एठिकार लोक दरिद्र मुंडगणती हिसाब रे आज ये अविभक्त कोरापुट जिलारु राज्यसभा को जाउचंती भास्कर राव वरिष्ठ बीजेडी नेता हिसाब देखाइचंती तंकर संपत्ति हेउची 29 कोटी टंका आज खोला कथार हरसीट रे भास्कर राव राज्यसभा एमपी आपण को प्रश्न उत्तर देवे श्रीत राव खोला कथा स्वागत दरिद्र जिले रे आपण धनी एमपी आपण जो कथाटी कहिचंती प्रथम मुझे बवरणी देवा चाहेबी से बोधे आपणकर शेष पृष्ठार आपंकर नजर पड़ी आरंभ जदि देखि था एक कही नाते आई विल कम टू दैट 1959-60 जो रजिस्ट्रेशन है इट इज नॉट माय प्रॉपर्टी इज एन एटर्नल प्रॉपर्टी ऑफ माय फादर आई डिडंट एक्वायर दिस प्रॉपर्टी इट इज नॉट माइन इट इज इन फैमिली प्रॉपर्टी एंड आई गॉट इट फ्रॉम माय फादर मो बाद मो बापा जो षठी मस रजिस्ट्रेशन है डॉक्यूमेंट वैल्यू वाज 7500 से ही जमी आजिकार मूल्य मार्केट वैल्यू गवर्नमेंट वैल्यू हूँ पखापाखि 2,30,00,000 मार्केट वैल्यू हूँ से हिसाब से 22 कोटी टंका मोर से संपत्तिर वैल्यू मुझे एवं घर संपत्ति जोटा अच्छी से दिन 1500-1600 थिबा जमी कि 5000 थिबा डॉक्यूमेंट वैल्यू आज हुए तो 5 कोटी टंका मुझे देखी ये हिसाब से 22 कोटी हुए तो मालिक हो पारे कि मोर स्वार्जित नुहे आपटे कथा कह भल कथा उठे मुझे से सफाई देवाई मतलब सुजोग पाई धन्यवाद देवी आपन को जी संपत्ति मो बापा मुझे पाई इतनी संपत्ति यहाँ हूँ बलगा संपत्ति मुझे जी हरई से संपत्ति जो हुए तो न हर आज 300 कोटी टकर वृद्ध संपत्ति मोर होता हर केवल संपत्ति हर ना आर बहुत किसी कथा हरई मुझे निश्चित भाव आसवि से कथा को आसवि निश्चित भाव भास्कर बाबू एवं यहाँ अण मान स्वीकार करवाक पड़ो जे आपण जे संपत्तिवान स्थितिवान लोक ठीक कथा एवं से कह कि कहार भी ना कारण धनी हवा कि गोटे पाप नुहे धनी हबार कला आपड़े शिखेबी कि कोरापुट कौन लोक शिखे धनी हबार कला मुझे निजे धनी मो कलार मुझे धनी है ही मो संपत्ति तो मो बापा संपत्ति रो धनी सहित मुझे मोर निजर से संपत्ति मो संपादन करी मोर जदि किसी करता जब बिकी छड़ा मुझे किसी संपत्ति करना संपत्ति हटात बढ़ीगला जो लैंड रेट बढ़ीगला कंपनी जो बढ़ीगला कंपनी नुहे कंपनी मतलब किसी सेमती विशेष अर्जित करना ही रिकॉर्ड्स अच्छी इनकम टैक्स रिटर्न्स अच्छी इट इज एन टैक्स पेड मनी व्हाट आई एम टेकिंग एवरीथिंग इज खोला कथा मोर राजनीतिक जीवन रायगढ़ जिला कि अविभक्त कोरापुट जिले में समस्त मोर लोकों पर मोर लोक लोक समस्त खोला राजनीतिक जीवन तो निश्चित भाव इंटरेस्टिंग खाली एथपाई कौज फ्लरीश कर अण आदिवासी हो गए आदिवासी बहुत जिले में आज फ्लरीश कर तेणु आप राजनीतिक जीवन निश्चित भाव में भारी कंटकित तो भारी कष्टर से कथा बाद मोर गोटे छोट कथा मन पड़ी थे आप समर्थन किसी जन रास्ता दुर्घटन प्राण हर आप तुरंत प्रथम आनते कैपिटल हस्पिटाल गोटे बड़ कारे आपसी बसला से योजना बड़ उपाध्यक्ष भी नथांदी आपण मोर मन पड़ चुना आपण आसी आग सीट्रे बस ले पछ सीट्रे आप ठारिदे लाल बिहारी हिमिरिका आसे मंत्री सी कैबिनेट मंत्री आसी बसले तो ये भास्कर राव
ମନ୍ତ୍ରୀଙ୍କୁ ମଧ୍ୟ କହନ୍ତି ପଛ ସିଟ୍ରେ ବସ ଏବଂ ସେ ଆଗ ସିଟ୍ରେ ବସନ୍ତି ନା, ଯେଉଁଟା ଭୁଲ କଥା ଆପଣ ଯେଉଁଟା କହୁଛନ୍ତି ଦେଖିଥିଲି ନା, ନା ଆପଣ ଦେଖିଥାଇପାରନ୍ତି, ମନା କରୁନି। ଏଇଟା ଆମେ ଗୋଟିଏ ଲୋକଙ୍କର ରୋଗୀକୁ ଇମିଡିଏଟଲି ତୁରନ୍ତ ଆମେ ନେଇକରି ହସ୍ପିଟାଲରେ ପହଞ୍ଚାଇବା ଦାୟିତ୍ୱ ଆମର ଅଛି। ନାଇଁ, ସେ ପହଞ୍ଚିସାରିଲା ପରେ ଆପଣ ଗାଡ଼ିରେ ଆଇଲେ? ନା ନା ନା, ପହଞ୍ଚିସାରିଲା ପରେ ମୁଁ ଗାଡ଼ିରେ ଆସିବାଟା ଅଲଗା କଥା। ଆମେ ଯେମିତି ଆମେ ବ୍ୟସ୍ତ ହେଉଥିଲୁ କେମିତି କିଭଳି ଭଲ ଟ୍ରିଟମେଣ୍ଟ ହେବ, ଇମିଡିଏଟଲି ଆସିବ ଆପୋଲୋ ହସ୍ପିଟାଲକୁ ନେଇକି ତାକୁ ଜଏନ୍ କରିକି ତାକୁ ଯେମିତି ପଇସାପତ୍ର କେମିତି ଯୋଗାଡ଼ କରି ଘରକୁ ଯାଇକରି ଆଣିବା, ଏସବୁ ବ୍ୟସ୍ତରେ ଆମେ ଭାଇ ଆମେ ଆମେ ସହଯୋଗୀ ଆମେ କିଏ ଆଗ ସିଟ୍ ପଛ ସିଟ୍ ନା ନା ଆଗ ସିଟ୍ ପଛ ସିଟ୍ ଆପଣଙ୍କର ଏଥିରେ ରଖିବା କଥା ନୁହେଁ ମନ ଭିତରେ। ସେମିତି ଆମର ତାଙ୍କୁ ବି ପଚାରିଲେ ସେ କହିବେ ସେମିତି କେବେ ମନୋଭାବ ଆମର କେବେ ନାହିଁ। ଆମେ ଗୋଟେ ପରିସ୍ଥିତି ଚକରରେ କ'ଣ ହୁଏ ତ ମୋତେ ମନେ ବି ନାହିଁ। ଆପଣ କହୁଛନ୍ତି ହେଇଥାଇପାରେ, ଆପଣଙ୍କ କଥା ସତ ବି ହେଇଥାଇପାରେ, କିନ୍ତୁ ଏଇଟା ହେଉଛି ଆମର ଗୋଟେ ରାଜନୀତିକ ସମ୍ପର୍କ ଘଟଣା, ଏଇଟା ଛୋଟ ଘଟଣାଟା ହେଇପାରେ, ଛୋଟ ଘଟଣା ହେଇପାରେ, କିନ୍ତୁ ମୁଁ ଏଇ କଥାଟା ଏଇଥିପାଇଁ ପଚାରୁଛି ଯେ ଭାସ୍କର ରାଓ ହେଉଛନ୍ତି କିଙ୍ଗ ମେକର, ଆଦିବାସୀ ନେତାଙ୍କୁ ପଛରେ ବସାନ୍ତି ଏବଂ ସେ ନିଜେ ଆଗରେ ଚାଲନ୍ତି। ଏଇଟା ଭୁଲ ଧାରଣା ଆପଣଙ୍କର, ମୁଁ କିଙ୍ଗ ମେକର ନୁହେଁ। କିଙ୍ଗ ମେକର ହେଉଛନ୍ତି ଆମର ଓଡ଼ିଶାରେ କେବଳ ଆମର ନେତା ହେଉଛନ୍ତି ନବୀନ ବାବୁ, ନବୀନ ବାବୁଙ୍କର ଆଦେଶରେ ଆମେ କାମ କରୁ ଏବଂ କିଙ୍ଗ ମେକର ଜଣେକା ତାଙ୍କ ଭୋଟ ତାଙ୍କ ନାଁରେ ଭୋଟ ଏବଂ ଆମେ ସବୁ ଯାହାକୁ ଟିକେଟ ଯେତେବେଳେ ଦିଅନ୍ତି ଆମେ ଗୋଟେ ମାଧ୍ୟମ, ଆମେ ଗୋଟେ ଇନ୍ଷ୍ଟ୍ରୁମେଣ୍ଟ ଟୁ ଜଷ୍ଟ ଆମେ ଭୋଟଟାକୁ ନେଇକରି ପହଞ୍ଚିବା ଦାୟିତ୍ୱ ଆମର। ଅଭିଯୋଗ ହୁଏ ଆପଣ ଆପଣ ଫ୍ୟାମିଲିଙ୍କ ସହିତ ପଳେଇଲେ ଭାଇଜାକ ବୋଲି? ସେ କଥାଟା ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଏ କଥାଟା ମୁଁ କାହିଁକି ପଳେଇଲି କ'ଣ ପାଇଁ ଅଭିଯୋଗ ହୁଏ, ଅଭିଯୋଗ ନୁହେଁ ଏଇଟା ସତ ବି ସତ କଥା ବି, ମୋର ଗୋଟେ ଆବଶ୍ୟକତା ଥିଲା। ମୋର ଷ୍ଟିଲ୍ ଆଇ ଆମ ଇନ୍ ଏ ଲାଇଫ୍ ରିସ୍କ। ମୁଁ ଭୁବନେଶ୍ୱର ରହେ, ଆଇ ଆମ ଅଣ୍ଡର ସିକ୍ୟୁରିଟି କଭର। ଆପଣଙ୍କ ଦୁଇ ଭାଇଙ୍କ ହତ୍ୟା କରାହେଇଥିଲା ତାପରେ ଆପଣ ବେଶୀ ଫିଲ୍ କରୁଛନ୍ତି? ନାଇଁ, ଯାହା ହେଲା ଘଟଣା ତ ଆପଣ ସମସ୍ତେ ଜାଣିଛନ୍ତି। ରାଜନୈତିକ ଜୀବନରେ ମୁଁ କ'ଣ ପାଇଛି କ'ଣ ହଜିଛି ସମସ୍ତେ ଜାଣିଛନ୍ତି। ସେଟା ଆପଣ ଜୀବନ ଗୋଟେ ବହୁତ ବଡ଼ ଲସ୍ ନିଶ୍ଚିତ ଭାବରେ। ଦୁଇ ଭାଇଙ୍କି ହରେଇବା ଭଗବାନଙ୍କର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା, ତାହାର ମୋର କିଛି କହିବାର ନାହିଁ। ସେଠି ସୃଷ୍ଟି ହେଇଥିଲା ତ ଆଦିବାସୀ ଅଣଆଦିବାସୀର ସଂଘର୍ଷର ସେଇଠୁ ଆରମ୍ଭ ହେଇଥିଲା। ମାନେ କେମିତି ଏ କଥାଟା ଚର୍ଚ୍ଚାରେ କେମିତି ଆସି ମୁଁ ଜାଣିନି। ମୁଁ ତ ସମସ୍ତେ ଆଦିବାସୀ ପିଲାମାନଙ୍କ ସାଙ୍ଗରେ ଆମର ସମସ୍ତେ ମୋର ନିଜ ବନ୍ଧୁ ହେଉଛନ୍ତି ସମସ୍ତେ ଆଦିବାସୀ ପିଲା ଜିଲ୍ଲାର, ଆଉ ସମସ୍ତେ ତାଙ୍କର ଯଦି ବିନା ସହଯୋଗରେ ମୁଁ କେମିତି ସେଠି ମାନେ ଯେତେ ସେ ଘଟଣା ପରେ କେତେଟା ନିର୍ବାଚନ ହେଲା ଆଉ କେମିତି ଆମର ଲୋକ ଜିତୁଛନ୍ତି। ଏଇଥିପାଇଁ ସୃଷ୍ଟି ହୁଏ ଯେ ଜୟରାମ ପାଙ୍ଗି ଏବଂ ଆପଣଙ୍କ ସମ୍ପର୍କଟା, ଆପଣ କହୁଛନ୍ତି ଆଦିବାସୀ ଆପଣଙ୍କ ସମ୍ପର୍କ, କିନ୍ତୁ ଜୟରାମ ପାଙ୍ଗି ଏବଂ ଆପଣଙ୍କ ସମ୍ପର୍କ ତିକ୍ତତା, ଏକଥା ସମସ୍ତେ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ତିକ୍ତତା ହୁଏ ତ ତାଙ୍କ ଆଡ଼ରୁ ଥାଇପାରେ, ମୁଁ ଜାଣିନାହିଁ। ମୋ ଆଡ଼ରୁ କିଛି ତିକ୍ତତା ନାହିଁ, ମୁଁ ତାଙ୍କୁ କେବେ ବିରୋଧ କରିକି ଗୋଟେ ଷ୍ଟେଟମେଣ୍ଟ ବି କେବେ ମୋ ପାଟିରୁ ଶୁଣୁନଥିବେ, ସେ ବି କେବେ ଟିକେଟ୍ କାଟିବାରେ ଆପଣଙ୍କ ପ୍ରମୁଖ ଭୂମିକା ଥିଲା କି? ଆପଣ କେମିତି କହୁଛନ୍ତି ମିଡ଼ିଆରେ କେମିତି ଏସବୁ କଥା ଚର୍ଚ୍ଚା ହେଉଛି, ଏହା ମୁଁ କହୁଛି ମୋତେ ମିଡ଼ିଆରେ କେମିତି ଚର୍ଚ୍ଚା ହେଉଛି କାଟିବାରେ କିମ୍ବା ନ ପାଇବାରେ କେମିତି କିଛି ସେ ଅର୍ଥ ନାହିଁ। ସେ ନିଜେ ଅସକ୍ଷମ ସେମାନେ ପ୍ରକଟ କରୁଛନ୍ତି, ମୋର ଦେହ ଅସୁସ୍ଥ ଯୋଗୁଁ ମୁଁ ନିଜେ ଠିଆ ହେବା ପାଇଁ ଇଚ୍ଛା କରୁନାହିଁ, ଏ କଥାଟା ସେ ପ୍ରକଟ କରୁଛନ୍ତି ଆମ ରାଜ୍ୟ ସଭାପତିଙ୍କୁ। ତାଙ୍କ ଟିକେଟ୍ କିଏ କାଟିନାହାନ୍ତି, ତାଙ୍କ ଟିକେଟ୍ଟା ଥୁଆ ହେଇଥିଲା, ନୋବଡ଼ି ଇଜ୍ ଅପୋଜିଟ୍ ହିମ୍। ରାଜ୍ୟସଭା ସେଇଟା ମୁଁ କେମିତି ଜାଣିନି, ସେଠି ଯାହାକୁ କହିଥିବେ ସେ ଜାଣିଥିବେ, ମୁଁ ଉପସ୍ଥିତ ନଥିଲି, ମୋ ସାମ୍ନାରେ କେବେ ସେ କଥା ଉଠିନଥିଲେ। ଆପଣ ଯେଉଁ କଥାଟା ସ୍ୱୀକାର କରୁନାହାନ୍ତି ସେଇଟା ମୁଁ ପଚାରିବାକୁ ଚାହୁଁଛି ଯେ ଆପଣ କହୁଛନ୍ତି ଆଦିବାସୀ ଆଦିବାସୀଙ୍କ ଭିତରେ ଗୋଟେ ସଂଘର୍ଷର ସୂତ୍ରପାତ ହେଇନଥିଲା ବୋଲି ଆପଣ କହୁଛନ୍ତି? ହେଇନି, କେବେ ସେମିତି ସେମିତି ପରିସ୍ଥିତି ଆମ ଜିଲ୍ଲାରେ ନାହିଁ, ଆମେ ଭାଇ ଭାଇ ଭଳିଆ ମିଶିକି ରହୁଛୁ। କିନ୍ତୁ ଆପଣଙ୍କ ଦୁଇ ଭାଇଙ୍କର ହତ୍ୟା ତାର ପ୍ରମାଣ ଥିଲା? ମୁଁ କେବେ କାହାର ନାଁ ଧରିକିରି ଅଭିଯୋଗ କରିନି, ଆଜି ପର୍ଯ୍ୟନ୍ତ କରିନି। ମୁଁ ଗୋଟେ ମାତ୍ର କଥା କରିଲି, ଯେଉଁଦିନ ଘଟଣା ଘଟିଲା ତାର ଇମିଡ଼ିଏଟଲି ଗୋଟେ ପ୍ରତିକ୍ରିୟାରେ ମୁଁ କହିଲି, ଯେତେବେଳେ ପ୍ରେସ୍ ବନ୍ଧୁମାନେ ମିଡ଼ିଆ ବନ୍ଧୁମାନେ ସମସ୍ତେ ମୋତେ ଯେତେବେଳେ ପ୍ରେସରାଇଜ୍ କରିକି କହିଲେ, ଆଜ୍ଞା ଆମ ଅମୁକ ନାଁ ଶୁଣୁଛୁ ଆମେ, ଆପଣ କାହିଁକି କହିବା ପାଇଁ ପଛଉଛନ୍ତି, ମୁଁ ଏତିକି କହିଲି। ଆପଣମାନେ ଶୁଣିଥାଇପାରନ୍ତି, ଆପଣ ମୋର ପାଖରେ କିଛି ତତ୍ତ୍ୱ ଥାଇପାରେ, ଆପଣ କହିଥାଇପାରନ୍ତି, କିନ୍ତୁ ମୁଁ ଶୁଣିନି କିମ୍ବା ମୋ ପାଖରେ କିଛି ତତ୍ତ୍ୱ ନାହିଁ, ମୁଁ କାହାକୁ ନିନ୍ଦା କରିବି ନାହିଁ, କିନ୍ତୁ ଏତିକି କହିବି ଯେଉଁମାନେ ଏ ଘଟଣା ଘଟେଇଛନ୍ତି କିମ୍ବା ତାଙ୍କ ପଛରେ ଯେଉଁମାନେ ପ୍ରୋତ୍ସାହନ ଦେଇଛନ୍ତି ସେମାନଙ୍କୁ ହୁଏତ ଗୋଟେ କୋର୍ଟରେ ନିଶ୍ଚିତ ଭାବେ ଦଣ୍ଡିତ ହେବେ, ସେଇଟା ହେଉଛି ଠାକୁରଙ୍କର କୋର୍ଟ। ହତ୍ୟାର କେବେ ହେଲେ ମୁଁ ଜଷ୍ଟିଫାଏ କରେନି, କାରଣ ଏଇଟା ଗୋଟେ ନିଷ୍ଠୁର କାଣ୍ଡ। ହତ୍ୟାକୁ କୌଣସି ଉପାୟରେ ଜଷ୍ଟିଫାଏ କରିବା ସାଧାରଣ ଲୋକ ବା ଯାହାର ଟିକିଏ ମୁଣ୍ଡରେ ସ୍ୟାନିଟି ଅଛି, ଟିକିଏ ମୁଣ୍ଡରେ ବୁଦ୍ଧି ଅଛି, ସେ କେବେ ହେଲେ ହତ୍ୟାକୁ ଜଷ୍ଟିଫାଏ କରେନି, ଏଇଟା ଗୋଟେ ଅଲଗା ଜିନିଷ। ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ କ୍ରାଇମବ୍ରାଞ୍ଚ ଇନ୍କ୍ୱାରି ତ୍ୱରାନ୍ୱିତ ହେଲା ଇତିଶ୍ରୀ ମର୍ଡ଼ର କେସ୍ରେ ତ୍ୱରାନ୍ୱିତ ହେଲା ଏବଂ ବର୍ତ୍ତମାନ ଦଣ୍ଡ ବି ପାଇଲେ ଦଣ୍ଡସେନା। ସେହି ପ୍ରସଙ୍ଗରେ ଆପଣଙ୍କୁ ପଚାରିବାକୁ ଚାହେଁ, ସେ ଯେଉଁ ଭାଗିରଥୀ ମାଣ୍ଡାଙ୍ଗୀ ଯେଉଁ ହଜିବା ଏବଂ ତାଙ୍କ ମୃତଦେହ ମିଳିବା, କ୍ରାଇମବ୍ରାଞ୍ଚ ଇନ୍କ୍ୱାରି ବର୍ତ୍ତମାନ ସୁଦ୍ଧା ଚାଲିଛି?
ଆପଣ କେବେ ହେଲେ କହିଛନ୍ତି କି ନାଇଁ ଏହି ହତ୍ୟାକାଣ୍ଡର ବି ତଦନ୍ତ ହେଉଛନ୍ତି, ତିସ୍ରିର ତଦନ୍ତ ହେଲା, ସେଟାକୁ ତ୍ୱରାନ୍ୱିତ କରିବା ପାଇଁ ଆପଣ କେବେ ଦାବି କରିଛନ୍ତି କି? ଆପଣ ଜାଣିବା ଉଚିତ ଆମ ମନ୍ତ୍ରୀ ହିରାଲ ବିହାର ହିମିରିକା ଏବଂ ମୁଁ ନିଜେ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଦାବି କଲୁ, ତାଙ୍କର ଫ୍ୟାମିଲି ମେମ୍ବର୍ସ କଲା ଯେତେବେଳେ ଦାବି କରୁଛନ୍ତି କ୍ରାଇମବ୍ରାଞ୍ଚକୁ ଦିଆଯାଉ, ଆମେ ଦୁଇ ଜଣ ହିଁ ଯାଇକି ଦାବି କଲୁ, ତା ଫଳରେ ହିଁ କ୍ରାଇମବ୍ରାଞ୍ଚକୁ ଦିଆହେଲା। ଆପଣ ଦାବି ଇନକ୍ୱାରି ତଦନ୍ତ ଚାଲିଛି, ଅପରେସନ ସକ୍ସେସଫୁଲ କିନ୍ତୁ ପେସେଣ୍ଟ ଡେଡ୍, ହାଉ କ୍ୟାନ୍ ଆଇ ଆନ୍ସର ଦ୍ୟାଟ। ସେ ତଦନ୍ତରେ ଯେଉଁମାନେ ଦାବି, ମୁଁ ଆପଣଙ୍କୁ କହୁଛି ଆପଣ ଆପଣ ଆନ୍ସର କରିପାରିବେନି, କିନ୍ତୁ ଆପଣ ଦାବି କରିବା ଦରକାର ଯେ ଏଇଟା କାହିଁକି ଆମେ କରୁଛୁ, ତ ଆମେ କରୁଛୁ, ଆମେ କରିକିରି କରେଇଛୁ ସେ ସବୁ ଜାଗା। ସେଇଟା ହେଲା ପରେ ମୋର ଦୁଇ ଭାଇଙ୍କର ହତ୍ୟା ହେଲା, କ'ଣ ପାଇଁ ହେଲା ବି ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, ମୁଁ ନିଜକୁ ବି ମୁଁ ବୁଝିପାରୁନି। ମୁଁ ଆପଣଙ୍କ ସହିତ ସେଥିପାଇଁ ସିମ୍ପାଥେଟିକ୍, କିନ୍ତୁ ଆପଣ ବି ଏଇଟା ବି ଦାବି କରିବା ଉଚିତ ନୁହେଁ କି, ଏବଂ ଲୋକ ବି ଜାଣିବା ଉଚିତ ନୁହେଁ ଯେ ଭାଗିରଥୀ ମଣ୍ଡାଙ୍କର ହତ୍ୟା କିଏ କଲା? ଯେତେବେଳେ ଜାଣିବା ପାଇଁ ଉଚିତ ବୋଲି ଆମେ ଯେତେବେଳେ ଦାବି କଲୁ, ଯେତେବେଳେ କ୍ରାଇମବ୍ରାଞ୍ଚର ଇନକ୍ୱାରିଟା ଆରମ୍ଭ ହେଲା, ଆରମ୍ଭ ହେଲା ପରେ ସେଥିରେ ଚାଲିଛି, ତାଙ୍କର ଯେତେବେଳେ କ'ଣ ଅସୁବିଧା ହେଉଛି କି ସୁବିଧା ହେଉଛି ସେ ଭିତରେ ପଶିବା ପାଇଁ, ଯେତେବେଳେ ମୁଁ ଦୁଇ ଭାଇଙ୍କର ମର୍ଡର୍ ହେଲା ପରେ ମୁଁ କହିବାଟା ବି ଉଚିତ ନାହିଁ, ଯାହା ହେଉଛି ଆଇନ ଆଇନ ବାଟେ ଯିବ, ଏନକ୍ୱାରି ଯାହା ଏନକ୍ୱାରି କରୁଛନ୍ତି ଯେଉଁମାନେ ଯେଉଁ ତଦନ୍ତକାରୀ ସଂସ୍ଥା ଯାହା ସତକଥା ବାହାର କରିବେ, ତାର ମୋର କିଛି ଆପତ୍ତି ନାହିଁ। ତାହେଲେ ଆପଣ କହୁଛନ୍ତି ମୋ ମନ ଭିତରେ ବି ଇନସିକ୍ୟୁରିଟି ଅଛି, ଭୟ ବି ଅଛି, ଜୀବନ ପାଇଁ ବି ଭୟ ଅଛି, ତ କେବେ ଓଡ଼ିଶା ଛାଡ଼ିଦେବେନି? ତ ମୋର ଯାହା ସମ୍ପତ୍ତି ଅଛି ଓଡ଼ିଶାରେ ହିଁ ଅଛି, ମୋର କର୍ମଭୂମି ଅଛି ଓଡ଼ିଶାରେ ହିଁ, ମୁଁ ଯାହା ମୋର ମୁଁ ଜାଣିଲା ପରେ ମୋର ସ୍ପୃହ ଆସିଲା ପରେ ମୁଁ ଯାହା ଯେତିକି ଯେଉଁଟା ବି କରିଛି ମୁଁ ଓଡ଼ିଶାରେ ହିଁ କରିଛି, ଅନ୍ୟ ଜାଗାରେ ମୋର କିଛି ନାହିଁ। ସେଲ୍ଟର ନେବାଟା ଯଦି ଦୋଷ ବୋଲି ଆପଣ ଯଦି ଭାବିବେ, ଆଶଙ୍କା ଦୂର ହେବା ଦରକାର। ମୁଁ ଭୁବନେଶ୍ୱରରେ ରହୁଛି, ମୁଁ ରାୟଗଡ଼ା ସଂଗଠନ ବି କରୁଛି, ଯେତିକି ଲୋକ କହିଲେ ଏ କଥା କହିକି ସବୁବେଳେ ପାର ହେବା ପାଇଁ, ଯେତେବେଳେ ଆମ ନେତାମାନଙ୍କ ପାଖରେ ସବୁବେଳେ ଏଇଟା କହିକି କହିକି ଚାଲିଲେ ଗୋଟେ କ୍ୟାସେଟ୍ ପକେଇକିରି, ତ ହେଲା, ତ ଆପଣ ରେଜଲ୍ଟ ଦେଖୁଛନ୍ତି ଆମ ଜିଲ୍ଲାରେ ଯାହା ରେଜଲ୍ଟ ହେଲା, ରେଜଲ୍ଟ ଯେ ହଁ ନା, ମୁଁ ତ କିଛି କହୁନି, ଲୋକ ଯଦି ମୋତେ ଗ୍ରହଣ କରୁନାହାନ୍ତି ଆପଣ କାହିଁ ଗ୍ରହଣ କରିପାରୁନାହାନ୍ତି, ଯେ ଲୋକ ଏତେ ଗ୍ରହଣ କଲା ସତ୍ତ୍ୱେ ଏ ପ୍ରଶ୍ନଟା ଆପଣ ମନରେ ଆଶଙ୍କା ହେବାଟା ଆଦୌ ଉଚିତ ନାହିଁ, ଏଇଟା ହେଉଛି ମୋର ଅନୁରୋଧ। ନାଇଁ ଆଶଙ୍କା ଏଇଥିପାଇଁ ମୁଁ କହିଲି ଯେ ଯଦି ଲୋକଙ୍କ ମନରେ ଆଶଙ୍କା ଉଠେ ତାହେଲେ ଆମେ ଏଇଟା ଆପଣଙ୍କ ସାମ୍ନାରେ ରଖିବା ଆମ କର୍ତ୍ତବ୍ୟ, ସେଥିପାଇଁ ମୁଁ ଜବାବ ବି ଆପଣଙ୍କ ପାଖରେ ମୁଁ ଆପଣଙ୍କୁ କହିପାରିବି ଗରିବ ରାଜ୍ୟର ଧନୀ ଏମ୍ପି କହିପାରିବି ନା କହିପାରିବିନି, ସେ କଥା କ୍ଲିୟର ହେଇଗଲା। ଆପଣ ହେଉଛନ୍ତି ଯୋଜନା ବୋର୍ଡର ଉପାଧ୍ୟକ୍ଷ, ଆପଣ କ୍ୟାବିନେଟ୍ ମର୍ଯ୍ୟାଦା ପାଇଛନ୍ତି, ଶେଷ ମୁହୂର୍ତ୍ତରେ କ'ଣ କିଛି ଖେଳ ହେଲା କି, ଗେମ୍ ହେଲା କି, ଯେଉଁଟାକି ଆପଣଙ୍କୁ ପୁଣି ଆଉ ଥରେ ରାଜ୍ୟସଭାକୁ ଅଣାଯିବା ପାଇଁ ଚିନ୍ତା କରାହେଲା, ନା ଆପଣ ଥିଲେ ରାଜ୍ୟସଭା ପାଇଁ ଅସଲ ଦାବିଦାର? ମୁଁ କେବେ କେଉଁ ପଦ ପାଇଁ ମୁଁ ଦାବିଦାର ନଥିଲି କେବେ ବି। ମୁଁ ଯେତେବେଳେ ଓଟିଡିସି ଚେୟାରମ୍ୟାନ୍ କରାଗଲା, ଆମ ନେତା ଡାକିକି କହିଲେ ତୁମକୁ ଓଟିଡିସି ଚେୟାରମ୍ୟାନ୍ କରାଯାଉଛି, ଯେତେବେଳେ ଯେଉଁ ପଦ ଦେଇଛନ୍ତି ସେ ଡାକିକି କହନ୍ତି, ଆମର ଗୋଟେ କଥା ଅଛି ମାନେ ଭୋକିଲାକୁ ଖାଦ୍ୟ, ପେଟ ପୁରିଲା ଲୋକକୁ ଖାଦ୍ୟ ଦିଆହେଇଛି, ମାନେ ନିଶ୍ଚିତ ଭାବେ ପେଟ ପୁରିଲା ଲୋକ ଚାହିଁବେ। ଯେଉଁଠି ସି ମୋର ସର୍ଭିସେସ୍ ହି ଡିଜାୟର୍ସ ଫର୍ ଦ ପାର୍ଟି ଫର୍ ଦ ଷ୍ଟେଟ୍ ଆଇ ନେଭର୍ ସି କାହିଁକି ମୋତେ ଦିଆଯାଇଛି ବୋଲି ଆଇ ଡୋଣ୍ଟ ହ୍ୟାଭ୍ ଏ କ୍ୱେଶ୍ଚନ୍ ଟୁ ଆନ୍ସର ବା ଆସ୍କ। ସେଇଟା ବର୍ତ୍ତମାନ ନିଜ ନିଜକୁ ଆମେ ପଚାରିବା କଥା, ଆପଣ ନିଜ ନିଜକୁ ପଚାରିଛନ୍ତି କେବେ ଯେ ଆପଣଙ୍କୁ କ'ଣ ପାଇଁ ଦିଆଯାଇଛି? ମୁଁ ପଚାରିବାର କେବେ ବି ପଚାରିନି, ଆଜି କାହିଁ ପଚାରିବି, ମୁଁ ତ ବିଜୁ ନା, ମୁଁ ପଚାରିବାର ଆବଶ୍ୟକତା ବି ନାହିଁ। ମୋତେ ଆଜି କହିବେ ନାଇଁ ତୁମେ ସେଠି ଆସିକି ତୁମେ ଅନେକ ଜାଗାରେ ତୁମେ ଆଉ ଥରେ ଆଉ କେଉଁ କାମ କରିବ, ମୁଁ ତ ହ୍ୟାମ୍ ଏସ୍ ବାସ୍ ଆଇ ଆଇ ଡୋଣ୍ଟ ହ୍ୟାଭ୍ ଏନି ମାନେ ମୋର ନିଜ ନିଜର କିଛି ଏଇଟା କରିବା ସେଇଟା କରିବା ମୋର କିଛି ନାହିଁ। ସେବା କରିବା ପାଇଁ ଯେକୌଣସି ଜାଗାରେ ଯଦି ଦଳ କହିଛି ମୋ ନେତା କହିଛନ୍ତି ମୁଁ ତାକୁ ପାଳନ କରିବା ଛଡ଼ା ଅନ୍ୟ କେବେ କିଛି କରିନାହିଁ, ମୋର ଇତିହାସରେ ନାହିଁ। ଏପରି ଭାବରେ ଆପଣଙ୍କ ଲବି ଷ୍ଟ୍ରଙ୍ଗ ଥିଲା ଯାହାଫଳରେ ଆପଣଙ୍କ ନାଁଟା ଶେଷ ମୁହୂର୍ତ୍ତରେ ଆସିଲା, କାରଣ ଆପଣ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ଗୋଟେ ଭଲ ଜାଗାରେ ଥିଲେ ଆପଣ। ଆଜ୍ଞା, ଲବିର ଅର୍ଥ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି, ଆପଣମାନଙ୍କୁ କିଛି ଯଦି କିଛି କହିବେ ମୁଁ ଜାଣିବି ମାନେ ଶିଖିବି, କିନ୍ତୁ ଲବି କ'ଣ ହୁଏ ମୁଁ ଜାଣିନି। ଆମ ଦଳରେ ଲବିଟା କେଉଁଠି କେଉଁ ଜାଗାରୁ ପାଇଦା ହୁଏ ବି ମୁଁ ଜାଣିନି। ଆମ ଦଳରେ ଗୋଟିଏ ଲୋକ ମାତ୍ର ସେ ନିର୍ଣ୍ଣୟ ନେବା ଲୋକ, ଆମର ହେଉଛନ୍ତି ସର୍ବୋଚ୍ଚ ନେତା ଆମର ନବୀନ ବାବୁ। ନବୀନ ବାବୁଙ୍କ ପାଖରେ କି ଯଦି କିଛି ଲବି କରିବାର ଯଦି କିମ୍ବା କିଛି କିଏ ପ୍ରୟାସ କରିବି, ଅନ୍ୟମାନେ ଯେଉଁମାନେ କଣ୍ଟେଷ୍ଟାଣ୍ଟ ଥିଲେ ସେମାନଙ୍କର ଗୋଟେ ଫିଲିଂ ହେଉଛି ଯେ ନିଶ୍ଚିତ ଭାବରେ ଭାସ୍କର ରାଓଙ୍କର ଲବି ଜୋରଦାର। ନାଇଁ ନିଶ୍ଚିତ ଭାବେ ଏ ପ୍ରୋଗ୍ରାମକୁ ସବୁ ଅନ୍ୟମାନେ ଯେଉଁମାନେ କଥା କହୁଥିଲେ କଥା ଶୁଣୁଥିବେ ନା, ତେଣୁ ଲବି କଥାଟା ଆଦୌ ନାହିଁ। ଯିଏ ବି ଭାବୁଛନ୍ତି ଏଇଟା ଗୋଟେ ମାନେ ଅନ୍ଧକାରରେ ବାଡ଼ି ବୁଲାଇଲା ଭଳିଆ ଲାଭି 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 କହିବାଟା କିଛି ଅର୍ଥ ନଥିବା କଥାଟାକୁ କହିଲେ କିଛି ସଫଳ କେବେ ବି କେବେ ଯେଉଁମାନେ କହୁଥିଲେ ସେମାନେ କେବେ ବି ସଫଳ ହେଇପାରିବେନି। କ୍ୟାବିନେଟ୍ ମିନିଷ୍ଟର ଷ୍ଟାଟସ୍ରେ ଥିଲେ, କିନ୍ତୁ ଆପଣଙ୍କୁ କ'ଣ ପାଇଁ ଏମ୍ପି ହିସାବରେ ବସାହେଲା ଆପଣ ଜାଣିନାହାନ୍ତି?
ନାଇଁ ଜାଣିବା ଆବଶ୍ୟକତା ନାହିଁ, ମୁଁ ଜାଣିବା ଚେଷ୍ଟା ବି କରିନାହିଁ, ମୋର କିଛି ବ୍ୟକ୍ତିଗତ ଜାଣିବା ଆବଶ୍ୟକତା ନାହିଁ। ମୋ ୱେର୍ ଏଭର୍ ମାଇ ସର୍ଭିସେସ୍ ଆର୍ ରିକ୍ୱାର୍ଡ଼ ଫର୍ ଦ ପାର୍ଟି ବାଇ ଦ ପାର୍ଟି ଆଇ ଏମ୍ ରେଡ଼ି। ଆଇ ଏମ୍ ସୋ ଡିସିପ୍ଲିନ୍ ସୋଲଜର୍ ଅଫ୍ ଦ ପାର୍ଟି ଆଣ୍ଡ ବିଜୟଙ୍କ ଅମଳରୁ ଆପଣ ଦେଖିବେ ମୁଁ ଇତିହାସରେ କେବେ ବି ରିଭୋଲ୍ଟ କରିନାହିଁ, କେବେ ବି କାହିଁ ବୋଲି ପ୍ରଶ୍ନ କରିନାହିଁ। ମୁଁ ସାଧାରଣରେ ସବୁ ଜିନିଷ ମୁଁ ଗ୍ରହଣ କରି ଚାଲିଛି, ବିଜୟଙ୍କ ଅମଳରୁ ସେ କଥା ହିଁ ଚାଲିଛି। କୁହନ୍ତୁ ଆପଣ ବିଜୟଙ୍କ ସହିତ କେମିତି ଦେଖାଲେ, କେଉଁଠୁ ବିଜୟଙ୍କ 74ରେ ଯେତେବେଳେ ଆମେ ଛାତ୍ର ଥିଲୁ ସ୍କୁଲରେ ରାୟଗଡ଼ାରେ, ସେତେବେଳେ ସେ ଉତ୍କଳ କଂଗ୍ରେସ ସ୍ଥାପନ କରୁଥିଲେ, ଆସିଥିଲେ। ଆମର ବିଜୟଙ୍କ ନାଁ, ବିଜୟଙ୍କର ଇତିହାସ ଶୁଣିଲା ବେଳକୁ ଆମ ଟିକେ ଦେହଟା ପୁରା ରମଟା ଉଠିଯାଏ। ସେ ସମୟରେ ଆମେ ବିଜୟଙ୍କର କଥାବାର୍ତ୍ତା, ବିଜୟଙ୍କୁ ଦେଖିବା ପାଇଁ ମାନେ ଯେତେ ଦୂର ଥିଲେ ମଧ୍ୟ ଆମେ ଧାଇଁ ଧାଇଁ ପଳାଇ ଯାଉ। ସେତେବେଳେ 77ରେ ବିଜୟ ଯେତେବେଳେ ମୋତେ କଲେ, ତୁ ମୋତେ ସେତେବେଳେ ସେ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ଥିଲେ, ମାନେ ଗସ୍ତରେ ଆସିଥିଲେ ଓଡ଼ିଶାର, ମାନେ ପ୍ରଚାର ଗସ୍ତରେ ଆସିଥିଲେ। ଆସିଲା ବେଳକୁ ଆମେ ଦେଖିଲେ କହିଲେ ଗୋଟେ ଦିନ ମୋତେ କ'ଣ ଦେଖିଲେ ମୋର, ମୁଁ କିଛି ଜାଣିନି। ମୋତେ ହଠାତ୍ କହିଲେ ଏ ତୁ ଆ ଭୁବନେଶ୍ୱର ଆସିକି ଦେଖା କରେ। ଆରେ ବିଜୟ ଡାକୁଛନ୍ତି, ବିଜୟ ଭୁବନେଶ୍ୱର ଆସିକି ଦେଖା କରେ, ଆଉ କିଛି କହିବାର ଅଛି? ଧାଇଁଲୁ ଭୁବନେଶ୍ୱର, ସେଦିନଠୁ ଆଉ ପଛକୁ ଅଣେଇଲୁ ନାହିଁ। ଆଇ ନେଭର୍ ଥଟ୍ ଦେଟ୍ ମୁଁ କେବେ ବି ରାଜନୈତିକ ଜୀବନରେ ମୁଁ ନିଜକୁ ରହିବି ବୋଲି ମୁଁ କେବେ ଭାବିନଥିଲି। ଆମର ଓରିଜିନାଲିଟି ହେଉଛି ଚାଷ କାମ, ମୁଁ କେବେ ଭାବିନଥିଲି ବିଜୟଙ୍କ କଥାରେ ଅପରାଣେ ମୁଁ କେମିତିକି ଆଉ ପଛକୁ କେବେ ବି ଅନେଇବାକୁ ସୁଯୋଗ ମୋତେ ମିଳିଲା ନାହିଁ। ଦିନେ ଦିନେ ତ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ତା'ପରେ ଡିଷ୍ଟ୍ରିକ୍ଟ ପ୍ରେସିଡ଼େଣ୍ଟ, ଏମିତି ହେଇକି ସବୁଦିନ ଏମିତି ବଢ଼ି ବଢ଼ିକିରି ବର୍ତ୍ତମାନ ଆଜି ଏ ସ୍ଥାନକୁ ମୁଁ ପହଞ୍ଚିଲି। ଏ ବିଜୟଙ୍କର ଆଶୀର୍ବାଦ, ବର୍ତ୍ତମାନ ନବୀନ ବାବୁଙ୍କର ଆଶୀର୍ବାଦ। ପାଙ୍ଗିଙ୍କ ସହିତ ଆପଣ କେଉଁଠି ଦେଖା ହୁଏ? ସେ 77ରେ ସିଏ ଫାର୍ଷ୍ଟ ଟାଇମ୍, ସେ ଯେତେବେଳେ ଏମର୍ଜେନ୍ସି ପରେ ପରେ MLA ହେଇଥିଲେ ଆସିକିରି ଆମ ଦଳରେ, ସେତେବେଳେ ସେ ଆସିଥିଲେ, ଦେଖା ହେଇଥିଲେ, ଆମ ସହ ମିଳିମିଶିକି କାମ କରୁ। ରିପ୍ଟଟା କେଉଁଠି ହେଲା? କେବେ ନାହିଁ, ମୋର ରିଫ୍ଟ ବୋଲି କିଛି ଯଦି କହୁଥିବେ ତାଙ୍କୁ ସେ ଜାଣିଥିବେ, ମୁଁ ଜାଣିନି। ମୁଁ ଜାଣିବାର କେବେ ରିଫ୍ଟ ନାହିଁ ଆଜି ପର୍ଯ୍ୟନ୍ତ। ଆପଣ ଯେତେବେଳେ MP ହେବା ପରେ ପରେ ତାଙ୍କ ପ୍ରତିକ୍ରିୟା ଥିଲା ଯେ ଆପଣ ହେବା ଉଚିତ ନଥିଲା ବୋଲି, ଏବଂ ଏଇ ଯେଉଁ କଥା ମୁଁ କହୁଥିଲି ଭାଇଜାକ୍ କଥା, ସେଇଟା ମଧ୍ୟ ସେ କହିଥିଲେ। ଆପଣ ଅଧା କଥା କହି ଅଧା କଥା ରଖିଲେ କେମିତି ହେବ? ତାଙ୍କ ପ୍ରତିକ୍ରିୟାଟା ପୁରା ସେଇଟା ନଥିଲା। ସିଏ ଏହା କହିଥିଲେ, ଇଫ୍ ଆଇ ଆମ୍ କରେକ୍ଟ, ଯୋଜନା ବୋର୍ଡ଼ର ଉପଦେଖ ଅଛନ୍ତି, ତାଙ୍କୁ ହୁଏତ ନ ଦେଇକରି ମୋତେ ଦେଇଥିଲେ ବି, ମୋର ଇଚ୍ଛା ଅଛି ଯିବା ପାଇଁ, ମୋତେ ଦେଇଥିଲେ ଭଲ ହୁଅନ୍ତା। ଆଉ ଯଦି ତାଙ୍କୁ ଭଲ ହେଇଥାନ୍ତା ବୋଲି ସେ ଯାହା କହିଲେ, ତାପରେ ଆଉ ଗୋଟେ ପଦ କହିଲେ, ଟିକେ ଶୁଣିସାରନ୍ତୁ, ଆପଣ ପ୍ରଶ୍ନଟା ଉତ୍ତରଟା ଶୁଣିଲେ ସିନା ହେବ। ଆଉ ଗୋଟେ ବି କହିଲେ, ମାନେ ଗୋଟେ ନିନ୍ଦା କରିବା ବା ବ୍ୟକ୍ତିକୁ ଜଣକୁ ନିନ୍ଦା କରିବା ଦରକାର ନାହିଁ, ସେ ନିଜେ ଇଏ କଥା ବି କହିଥିଲେ, ହୁଏତ ଆମର ନେତୃତ୍ୱ ଏଥିପାଇଁ ଠିକ୍ କରିଛନ୍ତି। ତାଙ୍କର ଯେଉଁ ଆମର ଜିଲ୍ଲାରେ ସବୁ ସ୍ଥାନ ସଂରକ୍ଷିତ ସ୍ଥାନ ହୋଇଥିବା ହେତୁ ତାଙ୍କୁ କଣ୍ଟେଷ୍ଟ କରିବା ପାଇଁ କେଉଁଠି ସୁଯୋଗ ନାହିଁ। ଏତେ ଦୀର୍ଘକାଳ ସେ ବି କାମ କରିକି ଆସୁଛନ୍ତି ଦଳରେ, ସେଥିପାଇଁ ତାଙ୍କୁ ଏ ସୁଯୋଗଟା ଦେଇଥାଇପାରନ୍ତି ବୋଲି ମୁଁ ଭାବୁଛି। ହୁଏତ ମୋତେ ଦେଲେ ମୁଁ ଖୁସି ହେଇଥାନ୍ତି ସେ କଥା କହିଲେ। ଏ କଥାଟା ଅଧା ଛାଡ଼ି ଦେଇକି ଅଧା କହିଲେ, ଆପଣ ଜୟପୁର ଅଛି? କେଉଁଠି ଜୟପୁର ଅଛି? ନାଇଁ ଜୟପୁର ତ ଅଛି, ଜୟପୁର ତ ମୁଁ ତ ରାୟଗଡ଼ା ଜିଲ୍ଲାର କଥା ମୁଁ କହିଲି, ଅଭିଭକ୍ତ କୋରାପୁଟ ଜିଲ୍ଲା, ଅଭିଭକ୍ତ କୋରାପୁଟ ଜିଲ୍ଲାରେ ଜୟପୁର ଅଛି। ଆଗରେ କୋରାପୁଟ ଥିଲା, ନବରଙ୍ଗପୁର ବି ଥିଲା। ମୁଁ କେବେ ମାନେ ଅନ୍ୟ ସ୍ଥାନକୁ ଯାଇକରି ମୁଁ ରାୟଗଡ଼ାର ମୋ ଘର ରାୟଗଡ଼ାରେ ଯଦି ଦେଖାଯାଏ ଯେ ରବିନାରାୟଣ ନନ୍ଦ ଆପଣ ଏବଂ ଜୟରାମ ପାଙ୍ଗି ତ୍ରିଭୁଜ ଭଳି ରୁହନ୍ତି, କିନ୍ତୁ ବେଳେବେଳେ ଆପଣ ଏବଂ ରବିନାରାୟଣ ନନ୍ଦ ମିଶି ଯାଆନ୍ତି। ବିଶେଷ କରି ଦେଖାଯାଇଛି ଯେଉଁ KCCBର ଯେଉଁ ଇଲେକ୍ସନ୍ ହେଲା, ସେତେବେଳେ ଆପଣ ଏବଂ ରବିନାରାୟଣ ନନ୍ଦ ମିଶିଗଲେ। ବ୍ୟକ୍ତିଗତ ଭାବେ କାହାର କିଛି ମିଶିବାର ନାହିଁ, ଇଟ୍ ଇଜ୍ ଏ ଡାଇରେକ୍ସନ୍ ଅଫ୍ ଦ ପାର୍ଟି, ହୁ କି କେଉଁଠି ହେବେ, ତା'ପରେ ପ୍ରୋସେସ୍ରେ କାହାକୁ କ'ଣ କରାଯିବ ପାର୍ଟି ସ୍ଥିର କରେ। ଆମକୁ ଯଦି କିଛି ଦାୟିତ୍ୱ ଦିଏ, ତାକୁ ପାଳନ କରିବାର କର୍ତ୍ତବ୍ୟଟା ହେଉଛି ଆମର। ତାହିଁରେ କେତେବେଳେ କେଉଁ କାହା ସାଙ୍ଗରେ କଥାବାର୍ତ୍ତା କରିବା, ମିଶିବା, ବସିବା, ଉଠିବା, ଏସବୁ ସାଧାରଣ କଥା ରାଜନୀତିରେ। KCC ବ୍ୟାଙ୍କ କଥା ଯେହେତୁ ଆପଣ ଉଠାଇଲେ, ସେଇଟା ହେଉଛି ଦଳର ନିଷ୍ପତ୍ତି ଏବଂ ରାଜ୍ୟ ନେତାଙ୍କର ନିଷ୍ପତ୍ତି। ନେତା ଯାହା କହିଲେ ତାକୁ ପାଳନ କରିବାର କର୍ତ୍ତବ୍ୟଟା ଆମ ମୁଣ୍ଡ ଉପରେ ଯେତେବେଳେ ରଖିଛନ୍ତି, ସେଇଟା ତୁଲାଇବା ଦାୟିତ୍ୱଟା ହେଉଛି ଆମ। ଏଥିରେ ଆପଣମାନଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ନଥାଏ? ବ୍ୟକ୍ତିଗତ ସ୍ୱାର୍ଥ ବିଲକୁଲ ନଥାଏ। ଆପଣଙ୍କ ଦଳ ଭିତରେ ଆପଣ ବରିଷ୍ଠ ନା କନିଷ୍ଠ? କାହାକୁ ବଳିଷ୍ଠ କହନ୍ତି, କାହାକୁ କନିଷ୍ଠ କହନ୍ତି, ସେ ଅର୍ଥଟା ମୁଁ ବୁଝେ ନାହିଁ। ମୁଁ ଗୋଟେ କର୍ମୀ ଏବଂ 40 ବର୍ଷର ଦୀର୍ଘ ପରିଶ୍ରମ କରିକିରି ମୁଁ ଆଜି ଏ ସ୍ତରକୁ ଆସିଛି, ସେଭଳି କର୍ମୀ। ବୟସ ଦୃଷ୍ଟିରୁ ବି କନିଷ୍ଠ କନିଷ୍ଠ କ'ଣ ଅଛି? କିଛି ନାହିଁ। ଆଜିକା ପିଲା ଯାଇକି ଆଜି ଆସୁଛନ୍ତି ମନ୍ତ୍ରୀ ହେଉଛନ୍ତି, ସେ କ'ଣ ବଳିଷ୍ଠ ନା କନିଷ୍ଠ? ନାଇଁ ସେଇଟା ନୁହେଁ, ମୁଁ ଆଗରୁ ଆପଣଙ୍କୁ କହିସାରିଛି, କର୍ମର ଫଳ କାହାକୁ କେତେବେଳେ କ'ଣ ମିଳେ ଇଜ୍ ଏ ଡିସ୍କ୍ରିପ୍ସନ୍ ଅଫ୍ ଦ ପାର୍ଟି ଲିଡର୍ ଆଲ୍ସୋ। ନବୀନ ବାବୁ ଯେତେବେଳେ ମୋତେ ଆଉ ଗୋଟେ ଜାଗାରେ ଯଦି ଭଲ ପଦଟା ଦେଲେ, ଆମର ରାଜ୍ୟ ପାଇଁ କିମ୍ବା ଦଳ ପାଇଁ ସ୍ୱାର୍ଥ ରକ୍ଷା ହେବ, ଦେଇପାରନ୍ତି, ଦ୍ୟାଟ୍ ଇଜ୍ ଅପ୍ ଟୁ ଦ ଲିଡର୍। ଆମର ଦଳରେ ଗୋଟିଏ ଲୋକଙ୍କର କଥା ମାନିକରି ଆମେ ସାରା ରାଜ୍ୟର ସମସ୍ତ କର୍ମୀ କାମ କରେ, ଅନ୍ୟ ଦଳକୁ ଆମ ଦଳକୁ ସେଇଟା ହିଁ ଡିଫରେନ୍ସ। କୁହାଯାଉଛି ଯେ ଥଇଥାନ କରାଗଲା ବରିଷ୍ଠମାନଙ୍କୁ? ନାଇଁ, ଥଇଥାନର ଅର୍ଥ ମୁଁ ଜାଣିନି। ଇଟ୍ ଇଜ୍ ଆମେ କେଉଁଠି ଥଇଥାନ କରିବା ପାଇଁ, ରିହାବିଲିଟେସନ୍ ପାଇଁ ଆମେ ଆସିନୁ। ସେ ଥଇଥାନ ୱାର୍ଡ଼ଟା
ଉପଯୁକ୍ତ ନୁହେଁ। ଡିରେଗୁଲେଟରି ଆମେ ଯାହା କରୁଛୁ ଆମର କରିପାରିବୁ କିମ୍ବା ଆମର ଆମ ଭିତରେ କ'ଣ ଅଛି ସେ ଯଦି କିଏ ରେକଗ୍ନାଇଜ୍ କରୁଥିବେ ତାହେଲେ ତାଙ୍କୁ ଆମକୁ ରେକଗ୍ନାଇଜେସନ୍ଟା ଦେଇଛନ୍ତି ବୋଲି ଭାବିଲେ ଏସ୍ ଆଇ ଏଗ୍ରି। ମୁଁ ସୁତ ରାଓ ସେଇଟା ହିଁ ଆପଣ ପଚାରିବାକୁ ଚାହୁଁଛି, ଆପଣ ଯେଉଁ ରେକଗ୍ନିସନ୍ଟା ଆପଣଙ୍କ ଭିତରେ କ'ଣ ଦେଖିକି ଯାହା ଦେଖିଛନ୍ତି ଏବଂ ସେଇ ଯେଉଁ ଆପଣଙ୍କର ସେଇ ପୋଟେନ୍ସିଆଲ୍ଟା ଆପଣ କ'ଣ କେମିତି ରାଜ୍ୟସଭାରେ ରିଫ୍ଲେକ୍ଟ କରିବେ? ରାଜ୍ୟର ସ୍ୱାର୍ଥ ପାଇଁ କିମ୍ବା ଆମର ଦଳର ନେତା ଯାହା ନିର୍ଦ୍ଦେଶ ଦେବେ ଆମେ ପ୍ରତ୍ୟେକ ସମୟରେ ନିର୍ଦ୍ଦେଶ ଦିଅନ୍ତି ଏବଂ ଆମର ଭାଇମାନେ ଯେଉଁମାନେ ଅଛନ୍ତି ବର୍ତ୍ତମାନ 20 ଲୋକ ଅଛନ୍ତି ଲୋକସଭାରେ, 8 ଜଣ ଅଛନ୍ତି ରାଜ୍ୟସଭାରେ, ଆଉ ଜଣେ ଅଛନ୍ତି ରାଜ୍ୟସଭାରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ, 20+9 29 ଏତିକି 29 ଲୋକ ସମସ୍ତେ ମାନେ ରାଜ୍ୟସଭାରେ ବିଜୁ ଜନତା ଦଳର ୱାଏସ୍ କିମ୍ବା ଓଡ଼ିଶା ଲୋକଙ୍କର ଓଡ଼ିଶା ଗରିବ ଲୋକଙ୍କର ୱାଏସ୍ ଶୁଣାଇବା ପାଇଁ ସେଠି ଆମେ ପ୍ରସ୍ତୁତ ଅଛୁ। ମୋର ଜିଲ୍ଲା ପାଇଁ ଆଇ ଏମ୍ ହାଭିଂ ୱାନ୍ ଏଜେଣ୍ଡା ରେଲୱେ କନେକ୍ଟିଭିଟି ପାଇଁ, ଯେହେତୁ ମୁଁ ନୂଆ ଯାଉଛି ନିଶ୍ଚିତ ଭାବେ ରାୟଗଡ଼ାରୁ ମାଲକାନଗିରି, ଗୁଣପୁରରୁ ରାୟଗଡ଼ା, ଗୋପାଳପୁରରୁ ରାୟଗଡ଼ା ରେଲ ଲିଙ୍କ ପାଇଁ ଯେଉଁଟା ଆମର ଚାଲିଛି ଦାବି ତାକୁ ଆମେ ଆଉ ଟିକେ ଆଗକୁ ନେବା ପାଇଁ ପ୍ରୟାସ କରିବୁ। ବିଜେଡ଼ିର ଆପଣ ଫଣ୍ଡ ରେଜର କି? ଫଣ୍ଡ ରେଜର ମାନେ ଅର୍ଥଟାକୁ ମୁଁ ବୁଝେ ନାହିଁ। ଆପଣ ଫଣ୍ଡ ରେଜ୍ କରନ୍ତି କି ବିଜେଡ଼ି ପାଇଁ? ନାହିଁ, ମୁଁ ଫଣ୍ଡ ରେଜ୍ କରିବାର କିଛି ଆବଶ୍ୟକତା ନାହିଁ। ମୋ ଜିଲ୍ଲାରେ ଯେଉଁଠି ଦରକାର ଅଛି ଆମେ ସବୁ ଯେତେବେଳେ ଇଲେକ୍ସନ୍ ହୁଏ ସେତେବେଳେ ଆମ ସାଙ୍ଗସାଥୀମାନେ ସବୁଯାକ ନିଜେ ନିଜେ ଯାହା ଯେତିକି ଦେବା କଥା ଦେବୁ ସେ ଦଳ ପାଇଁ କାମରେ ଲଗାଇବୁ। ବିଜେଡ଼ିର ଫଣ୍ଡ ରେଜର ବୋଲିକି ମୋତେ କାହିଁ ଆପଣ ଚିତ୍ରଣ କରୁଛନ୍ତି? ଏତେ ସ୍ତର ମୋର ନାହିଁ, ବହୁତ ଲୋକ ଅଛନ୍ତି ଆପଣ ଜାଣିଛନ୍ତି, ମୁଁ ଏଇଠି କହିବାଟା ଠିକ୍ ହେବନି ନହେଲେ ମୁଁ କହିଥାନ୍ତି, ବହୁତ ଲୋକ ଅଛନ୍ତି। ସେଥିରୁ ଆଉ ଗୋଟେ କଥା ପଚାରିବି, ଯେଉଁ ଅଭିଭକ୍ତ କୋରାପୁଟ ଜିଲ୍ଲାରେ ଇଲେକ୍ସନ୍ ଲଢ଼ାଯାଏ, ଫଣ୍ଡ ଆବଶ୍ୟକତା ପଡ଼େ କି? ନିଶ୍ଚିତ ଭାବେ। ତେବେ ଯେତେବେଳେ କ'ଣ ଆକ୍ଚୁଆଲି ଫଣ୍ଡ ଆକ୍ଚୁଆଲି କ'ଣ ବିଜେଡ଼ି ପାଇଁ କ'ଣ ଫଣ୍ଡଟା ଦରକାର ହୁଏ? ଆପଣ ଗାଡ଼ି ଗୁଡ଼ା ୟୁଜ୍ କରିବା ପାଇଁ ତେଲ ପଡ଼ିବନି? ଆପଣ ୱାର୍କର୍ସ ମାନେ ଯେବେ ଏରିଆକୁ ଯିବେ ମାନେ ପୋଷ୍ଟର ଲାଗିବ ତା'ର ଖର୍ଚ୍ଚ ପେଷ୍ଟ ଆବଶ୍ୟକତା ନାହିଁ? କ'ଣ ଇଲେକ୍ସନ୍ ସେ ତାମାନଙ୍କୁ ହେଇଯାଏ, ସିମ୍ବଲଟା ତ ଲୋକଙ୍କ ପାଖକୁ ପହଞ୍ଚାଇବୁ ନା? ସେଟା ଅଭିଯୋଗ ହୁଏ ଯେ ବିଜେଡ଼ି ବହୁତ ପଇସା ଦିଏ ବୋଲି। ଅଭିଯୋଗର ଉତ୍ତର ମୁଁ କ'ଣ କରିବି? ଯେମାନେ ଅଭିଯୋଗ କରୁଛନ୍ତି ତାର ତ ଯଦି ପ୍ରମାଣ ସାଙ୍ଗରେ ଯାଇଥାନ୍ତେ ମୁଁ ସ୍ୱାଗତ କରିବି। ଆପଣ ବିଭିନ୍ନ ଫୋରମ୍ରେ ଆପଣଙ୍କର ଅନୁଭବ ଅଛି, କିନ୍ତୁ ହାଉସେସ୍ରେ ବିଧାନସଭା କୁହନ୍ତୁ କି ଲୋକସଭା କୁହନ୍ତୁ କି ରାଜ୍ୟସଭା କୁହନ୍ତୁ ଏଥିରେ ଅନୁଭବ ନାହିଁ। ତ ଆପଣ କାହାକୁ ନିଜର ଆଇଡ଼ିଆଲ ବୋଲି ଭାବନ୍ତି, ଜଣେ ଆଇଡ଼ିଆଲ ପାର୍ଲାମେଣ୍ଟାରିଆନ ହିସାବରେ କାହାକୁ ଆପଣ ଭାବନ୍ତି? ଆଇଡ଼ିଆଲ ପାର୍ଲାମେଣ୍ଟାରିଆନ ହିସାବରେ ମୁଁ ବିଜୟଙ୍କୁ ନେ। ବିଜୟଙ୍କର ଯେତେବେଳେ ଯେଉଁ ଆମେ ଶୁଣିବାକୁ ଯାଉଥାଏ ଦିଲ୍ଲୀ, ଆପଣ ଜାଣନ୍ତି ୟେସ୍, ଆମେ ଦିଲ୍ଲୀ ଯାଉଥାଏ ଖାଲି ବିଜୟଙ୍କର ହାଉସ୍ରେ ଉପସ୍ଥିତ ରହିଲା ବେଳେ ଦେଖିବା ପାଇଁ ଯାଉଥାଏ ଆମେ ମାନେ କିଛି ଲୋକଙ୍କର। ସେଟା ମୁଁ ମଧ୍ୟ ଶୁଣିଛି, ମୋତେ ମଧ୍ୟ ବିଭିନ୍ନ କହନ୍ତି ବିଜୟ ଅତି ଚମତ୍କାର ଭାବରେ ପାର୍ଲାମେଣ୍ଟରେ ମଧ୍ୟ କହନ୍ତି। ହଠାତ୍ ଗୋଟେ ବିଜୟ ଉଠିବା ଏବେ ସେ ଯାହା ଚାହିଁବେ କହିବା ପାଇଁ, ସେ ଆଉ କାହାକୁ ଶୁଣିବେନି, ସେ ଯାହା ଚାହିଁଲେ କହିଦେବେ। ସେ ସବୁ ଯାକ ଇନ୍ସପିରେସନ୍ ଆମର, ଇଟ୍ ଇଜ୍ ଫର୍ ଦ ଷ୍ଟେଟ୍ ଆଲୱେଜ୍ ହି ସ୍ପୋକ୍ ଏବାଉଟ୍ ଦ ଷ୍ଟେଟ୍, ହିଜ୍ ଡ୍ରିମ୍ ୱାଜ୍ ଦ ଓନ୍ଲି ଓଡ଼ିଶା। ଆପଣ ଦେଖିଛନ୍ତି ସେମିତି ଗୋଟେ କ୍ଲୋଜ୍ଲି ଭେରି କ୍ଲୋଜ୍ଲି ଆଇ ଗଟ୍ ଏନ୍ ଅପରଚୁନିଟି। ଧନ୍ୟବାଦ ସୁତ ରାଓ, ଇଏ ଥିଲେ ଭାସ୍କର ରାଓ, ନୂଆକରି ଯାଉଛନ୍ତି ରାଜ୍ୟସଭାକୁ ବିଜେଡ଼ିର ଏମ୍ପି। କେତେ ସତ କହୁଥିଲେ କେତେ ସତ କହୁନଥିଲେ ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।